ସୁବର୍ଣ୍ଣପୁର ଜିଲ୍ଲାର ମୟୂରୁଡ଼ାନ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବେ ଘୋଷଣା ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭାଗ୍ୟବତୀ ବାଘଙ୍କ ଉପସ୍ଥିତ ସଭାରେ ଗ୍ରାମ ବିଦ୍ୟାଳୟର ଶିକ୍ଷକମାନଙ୍କ ସହ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଗୀତାଞ୍ଜଳି ରଣା, ଶ୍ରୀମତୀ ନଳିନୀ ପ୍ରଭା ହୋତା, ପ୍ରମିଳା ବାଘ, ରୀତାଞ୍ଜଳି ରଥ, ଅନୁପମା ମିଶ୍ର, ଅମ୍ବିକା କଳିତା, ଜୟନ୍ତୀ ଦାସ ସହ ବିଭାଗୀୟ ସୁପରଭାଇଜର ଶ୍ରୀମତୀ ସୁକାନ୍ତି ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଗ୍ରାମର ଭଦ୍ରମଣ୍ଡଳୀ ଉପସ୍ଥିତ ରହି ବଜ୍ର ଶପଥ ପୂର୍ବକ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଭାବେ ଘୋଷଣା କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ଅଞ୍ଚଳରେ ବ୍ୟାପକ କରିବା ନିମନ୍ତେ ସିଦ୍ଧାନ୍ତ ନେଇଛନ୍ତି।